কুয়াড় বলে ভাই এই তো ভাই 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 মো মোসা আই লিগা এই তো तो हेलो फ्रेंड्स वेलकम टू सी प्रैंक। तो आज हम जो प्रैंक बनाया जाऊँ मिक्सिंग प्रैंक तो वीडियो टी देखो यदि वीडियो टी भल लगे वीडियो टी लाइक करूँ चैनल टी सब्सक्राइब करूँ आउ शेयर निश्चय करूँ वीडियो फुल देखो आउ लाइक करूँ सब्सक्राइब निश्चय करूँ ସିଲେକ୍ଟ କରୁନାହାନ୍ତି ଆମକୁ କହିଲେ ଭଲ ଭିଡିଓ ଗୋଟେ କରିକି ଆଣିଲ ନା ତମର ଠିକ କିଛି ନାହିଁ ତମେ ଖାଲି ଗୋଟେ ଠିଆ ମାନେ ଲୋକ ଜଣେ ଚାରି ଜଣ ଦରକାର ବା ସେଇ ଏତିକି ନହେଲେ ଆଉ କିଛି ନାହିଁ ମତେ ଚୋରି ପଳେଇ ଆସୁନି ଆସ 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 ଜଲ୍ଦି ଆସ କିଛି ନାହିଁ ମାନେ ଇଏ ଆମର ଗୋଟେ ଗୀତିକାର ଗୀତିକାର ଇଏ ଗୀତ ଗୋଟେ ଗାଇବ ଇଏ ହିରୋଇନ୍ ହବ ଆପଣ କିଛି କାହିଁ ଆପଣ ଖାଲି ଗୋଟେ ଠିଆ ହେବେ ଠିଆ ହେବେ ସେ ମାନେ ସିଏ ଜାଣିବା ଦରକାର ମାନେ ଚାରି ଜଣ ଅଛନ୍ତି ମାନେ ହିରୋ ବି ଅଛନ୍ତି ଆଉ ମାନେ ହିରୋଇନ୍ ବି ଅଛନ୍ତି ଗୀତିକାର ସମସ୍ତେ ଅଛନ୍ତି ମୁଁ ମାନେ ହିରୋଇନ୍ ଭାଇ ମାନେ ଇଏ ଭାଇ ମୁଁ ଭିଲିଆନ ମୁଁ ଦେଖିବ କି ମାନେ ସେ ତମ ସହିତ ମାନେ ନାଚୁଥିଲା ତମେ ଗୋଟେ ଠିଆ ତମେ ନାଚିବା ହିଁ ଆବଶ୍ୟକ ନାହିଁ ବୟସ ଅନୁସାରେ ସିଏ ଆପଣ ଆଗରେ ନଚା ନାଚ କରିବ ମୁଁ ଆସିବି ଖାଲି ଗୁଳି ଗୋଟେ ଫାୟାରିଂ କରିବି ତମେ ଖାଲି ଏତିକି ଆଇ ଭଳିଆ କହିଦେବ ଶୋଇଲା କ'ଣ ଆଉ କୌଣସି ବି କାମ ନାହିଁ ବାସ୍ ଏତିକି ଆଜ୍ଞା ଠିକ୍ ଏଇ ପାଞ୍ଚ ମିନିଟ୍ ଆମେ ଆପଣ ଜଣାଇବୁ ହଁ ଗୀତ ଗାଇବୁ ମୁଁ ଏଇଠୁ ଆସିବି ଗାଇବୁ ତମେ ଖାଲି ହାତ ଟିକେ ହଲେ ବା କିଛି ମୁଁ ମୂଳ ଷ୍ଟାର୍ଟ ମୂଳ ଷ୍ଟାର୍ଟ ଗୀତ ଗା ବନ୍ଦ କରବା ୟାର ବନ୍ଦ କରୋ ଇନେ ବନ୍ଦ କରୋ କ୍ୟାମେରା ଆଡ଼ କୋନା ମାଉସି ଟିକେ ସପୋର୍ଟ ବଳା ମାଉସି ମୁଁ ଗୁଳି ମାରିବି ମୁଁ ଗୁଳି ମାରିବି ଏବେ ମୋତେ ଧନ୍ୟବାଦ ମୋତେ ଧନ୍ୟବାଦ ଭାଇ ନା ନା ଇଏ ଥଳିଆ ଗୋଟେ କିଣିକି ଆଣିନି ତ କିଣିକି ଆଣିନି ଦେଖୁଛି ମାନେ ମଣିଷ ବସି ବସି ନା କିଛି କିଛି ମନେ ରହେ ଜମା ଭୁଲି ହୁଏ ନା କୁଆଡ଼େ ଏଇ ବାଟ ଆସୁନି ବାଟରେ କ'ଣ କୋଉଠି ବାଟ ଗାଏ ବାଟ ଏପଟେ ବାଟ ଆମ ନାଇ ବାଟରେ ଚାଲୁ ଚାଲୁ ଦେଖେ କଣ ହେଲା କଣ ହେଲା ନା ମୁଁ କଥା କହିପାରୁନି ମୁଁ ଗଙ୍ଗା ଭାଇ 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 ଶୁଣ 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 ଭାଇ ଭିଡିଓ ଗୋଟେ ବନଉଥିଲୁ ମଜା ଭିଡିଓ मारो और अगर तुम लोग नए हो तो सब्सक्राइब करो वो जो लाल वाला बटन है उस पर फूट फेंक के मारो या फिर मोमबत्ती मुझे नहीं पता बस क्लिक हो जाना चाहिए।